ହାଏ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଆମେ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛୁ। ଦେଖ ଏ ବିଲେଇକି, ଏ ବିଲେଇ ଆସିକି ସବୁ ଆମର ଖାଇଦେଉଛି। ବହୁତ ବଢ଼ିଆ ଖାଉଛି, ତଥାପି ପଳେଇ ଆସୁଛି। ପୋଷା ଜନ୍ତୁ ସହଜରେ ସେମାନେ ଟିକେ ଖାଇଦେଲେ ଘର ଛାଡ଼ିବେନି। ଦେଖ, ଆମେ ଚାଲିଲୁ ବାରିପଟକୁ। ଏତେ ଖରା ଯେ ମୋ ପୁଅ ଚାଲିପାରୁନାହିଁ। ଆମ ଚୁଲି ଦେଖ, ଧାନ ବସିବା ପାଇଁ ଚୁଲି ପୁରା କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ଧାନ ବସିନି। ଏ ବିହନ ଧାନ ଆର ବର୍ଷର ଶୁଖା ହେଇଛି। ଆଉ ମୋ ପୁଅ ଯାଇ, ମୋ ପୁଅ ଚାଲିଲା ଘାଣ୍ଟିବା ପାଇଁ। ସମସ୍ତେ ଘାଣ୍ଟୁଛନ୍ତି ବୋଲି ତାର ମଧ୍ୟ ଇଚ୍ଛା ହେଲା। ମୁଗ ଶୁଖା ହେଇଛି, ବିରି ଶୁଖା ହେଇଛି। ଆମେ ଚାଲୁ ଯିବା ଆମ ଫସଲ ଦେଖି। ଆମ ଫସଲ ଛୋଟିଆ ଫସଲଟେ। ପାଳଭୂତ ଦେଖ, ପାଳଭୂତ କେମିତି ଠିଆ ହେଇଛି। ତାକୁ ଦେଖିକି କେହି ମଧ୍ୟ ଆସିବେନି ଆଉ ଚୋରି କରିବାକୁ। କଖାରୁ ଲାଗିଛି, ଶିମ୍ବ ଲାଗିଛି, ଚଣା ଶାଗ ଲାଗିଛି। ଚଣା ଶାଗ ତ ବହୁତ ହି ଟେଷ୍ଟି, ସମସ୍ତଙ୍କୁ ଭଲ ଲାଗେ। ଓଡ଼ିଆ ଘରେ ଚଣା ଶାଗ ହିଁ ବେଷ୍ଟ ପ୍ରମୁଖ ଖାଦ୍ୟ। ଚାଲ, ଖରା ହେଇଛି ବୋଲି ମୁଁ ପୁଅର ଡ୍ରେସ୍ ଶୁଖେଇଦେଲି। ମୋ ପୁଅ ହାଲି ହେଇଗଲା, ଆସିକି ପାଣି ମାଗିଲା ପିଇବା ପାଇଁ।